ମୋତେ ଏଇ ଟାଇମ୍ଟା ଜମା ଫାଙ୍କା ନୁହଁ। ଏ କାଲି ମେଘ ହେଇଛି, ଟିକେ ରକ୍ଷା ହେଇଯାଇଛି। ଇନ୍ଦ୍ର ଦେବତା ଯାହା ହଉ ରକ୍ଷା କରିଦେଇଛନ୍ତି। ଏଠି ପାଣି ଟୋପେ ନାହିଁ। ମାନେ ଏକୁ ଗୋଟେ ଉଦ୍ଦେଶ୍ୟ ମୋର ଅଛି, ଗୋଟେ ଠାକୁର ପାଇଁ ଗୋଟେ ସବୁଦିନ ଠାକୁର ଫୁଲ ଟିକେ ପାଇବେ, ତୁଳସୀ ପତ୍ର ଟିକେ ପାଇବେ, ଠାକୁର ମୁଣ୍ଡରେ ଚଢ଼ିବ ଆଉ ଟିକେ ମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଏଇଟା ଗୋଟେ ମୋର ଉଦ୍ଦେଶ୍ୟ ନେଇକି ମୁଁ ଏ କରି ଚାଲିଛି। ଆଉ ଏ କାର୍ଯ୍ୟ ପାଇଁ ଏ ମୋର ନିଜ ଯାହା ଭଗବାନ ମୋତେ ଦେଇଛନ୍ତି, ମୁଁ କିଛି ଦେଉଛି ବୋଲି କହିବି ନାହିଁ। ସେ କାଳିଆ, କାଳିଆ ସିଏ ମୋତେ ସ୍ମରଣ କରୁଛି, ସିଏ ମୋତେ ଉତ୍ସାହ ଦେଉଛି, ଏ କାର୍ଯ୍ୟ କରିଚାଲିଛି। ଏଠି ମୋର ଆବଶ୍ୟକତା ନାହିଁ ପାରିଶ୍ରମିକ କି ଆବଶ୍ୟକତା, ମୋତେ କିଛି କେହି ବି ଦେବାର ନାହିଁ, ନେବାର ନାହିଁ। ପୋକ ମରା ଔଷଧ ପାଖରୁ ଆରମ୍ଭ କରି ଗଛ ପର୍ଯ୍ୟନ୍ତ ମୁଁ କେମିତି କିଣିକି ଆଣୁଛି, କେମିତି କ'ଣ ଆଣିକି ଲଗାଉଛି। ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ 2 ଓଳି ମୋତେ ଏଇ କାର୍ଯ୍ୟ କରିବା ପାଇଁ ପଡ଼ୁଛି। କେବଳ ଏଟା କାଳିଆ ମୋତେ ଉତ୍ସାହ ଦେଉଛି, ଆଉ ସେଠି ଆଉ ଦ୍ୱିତୀୟ କଥା କିଛି ନାହିଁ। ଆଉ ମୁଁ ଏଠିକି ପଳେଇ ଆସିଲେ ମୋ ଜୀବନର ଯେତିକି ଦୁଃଖ ସବୁଗୁଡ଼ା ମୁଁ ଭୁଲିଯାଏ। ମୁଁ ନହେଲେ ଏ କାମ କରିପାରନ୍ତୁନି। ଟ୍ୟୁବୱେଲରୁ ପାଣି ମାରିକି ପାଣି ଟିକେ ଖରା ଦିନେ ବଞ୍ଚେଇଛି ଗଛକୁ, ଆଜି ନୁହେଁ, 3 ବର୍ଷ 4 ବର୍ଷ ହେଲାଣି। ଏଟା କେବଳ ଏଟା କାଳିଆର କମାଲ, ଏଟା କାଳିଆର କମାଲ, ମୋର କମାଲ କିଛି ନାହିଁ। ଏ ନହେଲେ ମୁଁ କିଏ? ମୁଁ ଗାଡ଼ି ଧରିକି ବୁଲୁଛି ଦୁନିଆରେ, କିନ୍ତୁ ଏ କାମ କରିପାରୁଛି କେବଳ କାଳିଆ ଦେଉଛି ଉତ୍ସାହ, ସାହସ ଏବଂ ଶକ୍ତି। ଏଇଟାରେ ମୁଁ କରିଚାଲିଛି। ଜୟ ଜଗନ୍ନାଥ। ଏଇଟା ଏମିତି ରହୁ। ମୋର ଉଦ୍ଦେଶ୍ୟ ଏ ଗଛ ଟିକେ ଉପରକୁ ଉଠିଯାଉ, ଟିକେ ଭଲ ହଉ, ଏଇ ଉଦ୍ଦେଶ୍ୟ ମୁଁ ଚଲେଇଛି। ଆଉ ମୋର କିଛି ଅଧିକା କିଛି ଦରକାର ନାହିଁ। ଆଉ କିନ୍ତୁ ଗୋଟେ ଭାରି ଦୁଃଖର କଥା, ଯଦି ପଚାରୁଛ ମୋର ଶୁଣ, ମୋର ତ ସମୟ ଅଳ୍ପ। ଏଇ ଗାର୍ଡ଼େନଟି ଏଇଟା ମୁଁ କରିଛି ଏଇ ଠାକୁରଙ୍କ ପାଇଁ, ଏଇ ପବ୍ଲିକ ପାଇଁ। ମୋତେ ମ୍ୟୁନିସିପାଲିଟି ପଇସା ଦେଉନାହିଁ କି ମନ୍ଦିର ପଇସା ଦେଉନାହିଁ କି କେହି, ନିଜ ଖର୍ଚ୍ଚରେ କରୁଛି। କାହା ପାଇଁ କରୁଛି ଏଇଟା? ମୋ ପାଇଁ କରୁଛି। ଏ ପବ୍ଲିକ ମାନେ ଆସିବେ। ଏଠି ଲାଗିଛି ଅକ୍ସିଜେନ୍ ଗଛ। ତୁଳସୀ ଗଛରୁ ବହୁତ ଅକ୍ସିଜେନ୍ ବାହାରେ ଏବଂ ଆଉ କେତେ ଗୁଡ଼ା ଅକ୍ସିଜେନ୍ ଗଛ ଲାଗିଛି। ୟା ଦ୍ୱାରା ଲୋକ ଭିଡ଼ ହେବେ, ଇଏ ହେବେ, ଏ ଅକ୍ସିଜେନ୍ ଆମକୁ ମିଳିବ। ଏଠି ବହୁତ ଲାଭ ଦିଏ ଗାର୍ଡ଼େନ୍ ଦ୍ୱାରା। କିନ୍ତୁ ଦୁଃଖ ଲାଗୁଛି ଗୋଟିଏ କଥା, ଏଇ ପାଖାପାଖରେ ଯେଉଁ ଦୋକାନୀ ବସୁଛନ୍ତି ବା ଅନ୍ୟାନ୍ୟ ଲୋକ ବସୁଛନ୍ତି, ଏଠି ଆମ ପୂଜା ପଣ୍ଡା ପର୍ଯ୍ୟନ୍ତ ବି କିଏ କେମିତି ଅଇଁଠା ଚୋବୁଛି, ଛିଡ଼ା ଜୋତା, ମାନେ ଯିଏ ପଚା କଦଳୀ, କଦଳୀ ପଚିଗଲା କଦଳୀ ଇଏ ଭିତରୁ ଫିଙ୍ଗି ଦେଉଛନ୍ତି। ସେମାନେ ଦେଖୁଛନ୍ତି ମୁଁ ସଫା ସୁତୁରା କରିକି ଦିନମାନ ଲାଗିଛି, ଏ ଗଛ ଏ ପରିଶ୍ରମ କରୁଛି। ମୋତେ ଏଇଟା ମୋ ଆଖିରୁ ଲୁହ ଖସି ପଡ଼ୁଛି। ମୋତେ ଦୁଃଖ ଲାଗୁଛି। କାହାକୁ କହିମି ଏ କଥା? କାହାକୁ କହିବାର କିଛି ନାହିଁ। ସେମାନେ ଅପରିଷ୍କାର, ମୁଁ ଏଇଟା ପରିଷ୍କାର କରୁଛି। ୟା ଭିତରେ ଦେଖ, ସେଇ ଭିତରେ ଛିଡ଼ା ଚପଲ, ପାଣି ବୋତଲ, କିଏ ଗୋଟେ ପାଇଲା ଇଏ ଫ୍ରୁଟି କାଗଜ ଖୋଳ ପିଇଦେଲେ, ୟା ଭିତରେ ପକେଇଲେ। ଏଟା କ'ଣ ଡଷ୍ଟବିନ୍ ଜାଗା? ଏଠି ତୁଳସୀ ଗଛ ଲାଗୁଛି। ଏଇ ତୁଳସୀ ଜଗନ୍ନାଥଙ୍କର ମୁଣ୍ଡରେ ଲାଗୁଛି। କିନ୍ତୁ ଏଥିପାଇଁ କାହାର ପ୍ରତିବାଦ କରିବାର ନାହିଁ କି ଏଇଠି ଅନ୍ୟ ପବ୍ଲିକ ଗୋଟେ ସମର୍ଥନ କରି କହିବାର ନାହିଁ, ଆରେ ବାବୁ, ଏଠି ଅପରିଷ୍କାର କରୁଛ, ଏଟା ଗୋଟେ ମନ୍ଦିର ଜାଗା, ମନ୍ଦିର ପରିବେଶ ପରିଷ୍କାର କରାହେଉଛି। କେହି ବି ପ୍ରତିବାଦ କରୁନାହାନ୍ତି। ଏଇଟା ହେଉଛି ମୋର ଦୁଃଖ। ଏଠି ଅପରିଷ୍କାର କରୁଛନ୍ତି, ବହୁତ ଅପରିଷ୍କାର କରୁଛନ୍ତି। ଦେଖିବ, ମୁଁ ଏଠିକୁ ସଫା କରିଦେଇଛି ବର୍ତ୍ତମାନ କି ୟା ସେଇଠି କାଣ୍ଡି ହେଇକି ପଡ଼ିଛି କ'ଣ ଜିନିଷ, ଘାସ ଚାଞ୍ଚୁଛି। କାହିଁକି କରୁଛି ଏ? କରିବାରେ ଅବଶ୍ୟ ମୋ ଲାଭ ଅଛି। ମୁଁ କେବେ କହିବିନି ଯେ ମୁଁ ଜଣେ ନିଃସ୍ୱାର୍ଥପର ବ୍ୟକ୍ତି। ମୋ ଲାଭ କ'ଣ? ମୁଁ ଏଇଟା କରିବା ଦ୍ୱାରା ବହୁତ ଖୁସି ପାଉଛି। ସେଇଟା ହେଉଛି ମୋ ସ୍ୱାର୍ଥ। ମୋତେ ବହୁତ ଆନନ୍ଦ ଲାଗୁଛି। ମୋ ଜୀବନରେ ଯେତେ ଦୁଃଖ, ସବୁ ଦୁଃଖର ଉଭାନ ହେଇଯାଉଛି ଏଠି ପହଞ୍ଚିଲା ବେଳକୁ। ଏଇଟା ହେଉଛି ମୋ ସ୍ୱାର୍ଥ। ସ୍ୱାର୍ଥ ନାହିଁ କେବେ ହେଲା। ମୁଁ ନିଃସ୍ୱାର୍ଥପର ନୁହେଁ, ମୋର ସ୍ୱାର୍ଥ ଅଛି ଏଇଟା। ଏଇଟା ହେଉଛି ମୋର ଗୋଟେ ବଡ଼ ସ୍ୱାର୍ଥ। ଏଇଠି ପଳେଇଲେ ମୋ ମନଟା ଖୁସି ହେଇଯାଉଛି। ଜୀବନର ସବୁ ଦୁଃଖରେ ମୁଁ ଭୁଲି ଯାଉଛି। ଆଉ